ବିରୁଡ଼ିର ଆତଙ୍କ ଚିନ୍ତାରେ ମହୁଚାଷୀ ଚିନ୍ତାରେ ରାଜଗାଙ୍ଗପୁର ବ୍ଲକ ମାଳଢି ପଞ୍ଚାୟତର ଆଦିବାସୀ ମହିଳା ବାରମ୍ବାର ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ ମାଳଢିହ ପଞ୍ଚାୟତର ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳ ଦୁଡ଼ି ଗାଁର ପାଣପଡ଼ା ଅଞ୍ଚଳର ଆଦିବାସୀ ମହିଳାଙ୍କ ବିକାଶ ପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦୁଇ ମାସ ତଳେ ସୁବର୍ଣ୍ଣରେଖା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମହୁବାକ୍ସ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଚାଷ ବି ଆରମ୍ଭ କରିଥିଲେ। ଧୀରେ ଧୀରେ ବାକ୍ସ ଭିତରେ ମହୁମାଛି ଫେଣା ମଧ୍ୟ ତିଆରି କରିଥିଲେ। ହେଲେ ମହୁମାଛି ଫେଣା ତିଆରି ଆରମ୍ଭ କରିବା ବେଳକୁ କାଳ ସାଜିଛି ବିରୁଡ଼ି। ଏହି ବିରୁଡ଼ି ଗୁଡ଼ିକ ଛୋଟ ଛୋଟ ମହୁମାଛିଙ୍କୁ ମାରି ଦେଉଛନ୍ତି। କାମ ନା ଧାମ ନେଇ ବୋଲେ ଏଇଟା ଯାଇଥିଲୁ ଟ୍ରେନିଂ କରିଲୁ ପାଞ୍ଚ ଦିନ ବୋଲେ ଦେଇଛନ୍ ସରକାର ଆଡ଼ୁ ପାଞ୍ଚଟା ବକ୍ସ ହେଲେ ଚାଷ କରିଛନ୍ ସବୁ ବୁରେଲ ତାସିକିରି ଖାଇ ଦେଉଛି ହେଲେ କାଇଁ ଲାଭ ପାଇମୁ ଯେ କେନ୍ତା ସବୁ ଭାଗି ଦେଉଛେ ବୁରେଲ ଲାଗିନ ଭାଗି ଦେଉଛେ। ହଁ ସେଇଟା ଆମେ ବିରୋଧକୁ ଗୋଡ଼େଇବା ପାଇଁ ଆମେ ଭାବୁଛୁ ସରକାରୀ ଦେଇଛି ହେଲେ ଆମେ ବି ଉନ୍ନତି କରିକି ବି ଉପରେ ଉଠିବା ପାଇଁ ଚାହୁଁଛୁ କିନ୍ତୁ ବିରୋଧ ପାଇଁ ଉଠିପାରିବୁ କି ନାହିଁ ସେଇଟା ତ ଖାଇଦେଉଛି ଯେତେବେଳେ ଦେଖୁଛି ହେଲେ ଆସିକିରି ଖାଇକି ପଳେଇ ଯାଉଛି ନହେଲେ ଧରିକିରି ବି ପଳେଇ ଯାଉଛି ଆଉ ସେ ତ ଛାଡ଼ୁନି ହେଲେ କାର କାର ବାକ୍ସାରେ ତ ଏବେ ମୁଁ ତ ଦେଖୁଛି ଦୁଇଟା ବାକ୍ସାରେ ଭଲ ଅଛି ଆଉ ଆଜି ଖୋଲିନି ସେ ବାକ୍ସରେ ଅଛି କି ନ ଅଛି ଯେ ମୁଁ ଆଉ କହି ଜାଣିନି। ସେପଟେ ଏ ନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ମହୁ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ରାଜଗାଙ୍ଗପୁର ବିଡିଓ କହିଛନ୍ତି ଏ ନେଇ ଅଭିଯୋଗ ଆସିଛି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ମହୁ ବାକ୍ସ ଗୁଡ଼ିକୁ ବିରୁଡ଼ି ଆକ୍ରମଣରୁ ରକ୍ଷା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ବିରୁଡ଼ି ଲାଗି କହିଲେ ତ ଆଜ୍ଞା ସେମାନେ ଆସୁଛନ୍ ହେଲେ ତ ପୁରା ପଲ ପଲ ହେଇକରି ଆସୁଛନ୍ ଆଉ ତାଙ୍କେ ଧରି ପକାଉଛନ୍ ଭୋର ଭୋର ଗିନ୍ଦରୁଛନ୍ ତାଙ୍କେ ଧରି ପକାଉଛନ୍ ଧରିକିରି ନେଇ ଯାଉଛନ୍ ହେଲେ ସେ ତ ନି ଛାଡ଼ବାର୍ ସେ ତ ଖାଉଛେ ସେଟା ନଷ୍ଟ ହେଉଛେ। ତାର୍ପରେ ଏଖେନ୍ ଯେନ୍ ତଲିପଟା ଯେନ୍ ଅଛେ ଆମର୍ ଯଦି ଆମେ ନି ଜଗୁଛୁଁ ହେଲେ ସେନେ ପଶି ବି ଯାଉଛେ କାହାର କାହାର୍ତି। ହଁ ମାଲିଡ଼ି ପଞ୍ଚାୟତରେ ଆମେ 40 ଜଣ ବେନିଫିସିଆରିଙ୍କୁ ମହୁ ଚାଷ ପାଇଁ ଦେଇଛୁ ଆଉ ଆପଣ ଯେଉଁଟା କହୁଛନ୍ତି ଯେ ବିରୁଡ଼ି ଆସି ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି ହଁ ସେଇଟା ସେ ବାବଦରେ ଆମେ ବର୍ତ୍ତମାନ ଜାଣୁଛୁ ଆଉ ସେଥିପାଇଁ ଆମେ ହାୟର ଅଥରିଟିକୁ ମଧ୍ୟ ଅବଗତ କରେଇଛୁ ଆଉ ସେମାନେ ଆଡ଼ଭାଇସ୍ କରୁଛନ୍ତି ଯେ ସବୁ ଏ ମହୁ ବକ୍ସକୁ ମସ୍କିଟୋ ନେଟ୍ ମାଧ୍ୟମରେ କଭର କରିବା ପାଇଁ ସେମାନେ ପଦକ୍ଷେପ ନେବେ। ତେବେ ଆଦିବାସୀ ମହିଳା ମହୁଚାଷୀଙ୍କ ଚିନ୍ତା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।